ଆଜ୍ଞା ନମସ୍କାର। ଆସନ୍ତୁ ଆଜି ଏକ ପରିବାରର ଅର୍ଥର ପରିଚାଳନା ଏବଂ ଏହାର ବିକଳ୍ପ ବିଷୟରେ ଦେଖିବା। ଆଜ୍ଞା, ତା ପୂର୍ବରୁ ପରିବାର ଲୋକଙ୍କ ସହ ଆପଣମାନଙ୍କର ପରିଚୟ କରାଇ ଦେଉଛି। ଭାଉଜ ଏ ଭାଉଜ ଆଜ୍ଞା, ଇଏ ହେଲେ ଘରର ବଡ଼ ଝିଅ, ସେ ବହୁତ ଚୁଲି ବୁଲି। ଆଉ ଇଏ ହେଲେ ଘରର ବଡ଼ ବୋହୁ, ସବୁ କାମରେ ଦୁରନ୍ଦର। ଆଉ ଇଏ ହେଲେ ଘରର ବଡ଼ ପୁଅ, ଘରର ସମସ୍ତ କଥା ଇଏ ବୁଝିଥାନ୍ତି। ଆଜ୍ଞା, ଇଏ ହେଲେ ଘରର ମୁରବୀ, ସବୁ କଥା ସିନା ବଡ଼ ପୁଅ ବୁଝନ୍ତି, ହେଲେ ୟାଙ୍କ ବିନା କୌଣସି କାମ ବି ହୁଏ ନାହିଁ। ଆଉ ଇଏ ହେଲେ ଘରର ସାନ ଭଉଣୀ, ଭାରି ଗେଲି। ଆଜ୍ଞା, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଏ ନାଟକର ହିରୋ। ଏବେ ଆସନ୍ତୁ ଦେଖିବା ତାଙ୍କ ଘରର କାହାଣୀ। ହଁ ଭାଇ, ତମର ମନେ ଅଛି ଗତ ବର୍ଷ କରିଥିଲେ ଯେ? ଓହୋ, ସେଇପାଇଁ ଡାକିକି ଗୋଟେ ଏଠି ପଞ୍ଚାୟତ ବସେଇଛି। ଓହୋ, ଇଏ ତ ଭୁଲି ଯାଇଥିବ, ଆଉ ଚାଷ ଟାଇମ୍ ପହଞ୍ଚି ଆସିଲାନି। ହଁ ମା, ମୋର ମନେ ନଥିଲା, ଏଇଠି ବସିଲେ ବୋଲି ମୋର ମନେ ହେଲା। ଆଉ ହଁ ଦିଅ, ଆରମ୍ଭ କରିବା ବସିଲାଣି ତ। ଆଉ ଭାଇ, ଗତ ବର୍ଷ ଯୋଉ ଏଇ ଯୋଜନା କରାଯାଇଥିଲା, ଆମର କେତେ ଜାଗା ଧାନ ଚାଷ କରାଯାଇଥିଲା? ମୋତେ ଏଇଟା ମନେ ନାହିଁ, ଗୋଟେ ଏକର ଜମି ପୁରା, ଏକ ଏକର ଜମି ଧାନ ଚାଷ କରାଯାଇଥିଲା। ଓହୋ, ସେଟା ହେଲା ଗୋଟେ ଏକର ଜାଗା ପାଇଁ କେତେ ବିହନ ଦରକାର? ହଁ, ଆମର ଯୋଉ ବିହନ ଥିଲା ଗତ ବର୍ଷ ସେଟା ଥିବ। ଆଉ ସେ ବିହନ ଯଦି ଆମର ହେଇଯିବ 20 କେଜି ହଲିପି ଲେଖେ, ଆମର ଯୋଉ ବିହନଟାକ 20 କେଜି ଦରକାର, 14 ଟଙ୍କା ହିସାବରେ 280 ଟଙ୍କା ପରେ ପହଞ୍ଚିଯିବ ବିହନ ବିହନଟାକ। ଭାଉଜ, ଆମର କେତେ ସାର ପଡ଼ିଥିଲା? ମୁଁ ଜାଣିଛି ନା, ତମର ଭାଇକି ପଚାରିବ ନା। ଗତ ବର୍ଷ ଯେତିକି ସାର ଆଣିଥିଲେ ତାର ଅଧା ଦେବା ଥର। ଅଧା ଦେଲେ ସାର ଧାନ ହବ ନା? ହଁ, ଆମର ଯେତିକି ଗୋବର ଅଛି ସେତିକି ଦେବା ନା, ଆଉ ହାଣ୍ଡି ଖତ ଅଛି। ଯଦି ଆମର ହାଣ୍ଡି ଖତ ଆଉ ଆମେ ଖତ ଦେଉଛନ୍ତି, ଆମର DAP ୟୁରିଆ ଏବଂ ପଟାସ୍ ଯେଉଁ ସାର ଆମେ ଦେଇଥିଲେ ସେଇଟା ବଞ୍ଚିଯିବ। DAPଟା ବଞ୍ଚିଯିବ 625 ଏବଂ ପଟାସ୍ଟା ବଞ୍ଚିଯିବ 175, ଏମିତି ଟୋଟାଲ୍ ଆମର 975 ଟୋଟାଲ୍ ବଞ୍ଚିଯିବ ଆମର, ଯଦି ଆମର ଏ ହାଣ୍ଡି ଖତ ଏବଂ ଗୋବର ଖତ ଆମେ ଦେଉଛନ୍ତି। ହଁ, ଠିକ୍ କହୁଛ। ଗତ ବର୍ଷ ତ ଧାଡ଼ି ରୁଆ କରିଥିଲେ, ଏଇ ବର୍ଷ କେମିତି କରିବା? ହଁ, ଗତ ବର୍ଷ ଧାଡ଼ି ରୁଆ କରିଥିଲେ, ସେୟା ମୁଁ ଭାବୁଛି ସେ ଧାଡ଼ି ରୁଆ ସେୟା କରିବା ନା କ'ଣ? ହଁ, ସେଇ ଧାଡ଼ି ଗତ ବର୍ଷ ତ କାକା ସହିତ ୱିଡ଼ର କିଣିଥିଲେ, ଏଇ ବର୍ଷ ନୂଆ କିଣିବା ନା କି? ନୂଆ କିଛି କିଣିବା, ସେଇଟା ତ ଅଛି, ସେଇଟା ଏଇଟା ପଚିଯାଉଛି, ସେଇଟା ତ ହେଇଯାଉ। ଗତ ବର୍ଷ ଯେଉଁ ପରିମାଣରେ କରିଥିଲେ, ଭଲ ଧାନ ପାଇଥିଲେ, ଆମେ ସେଇ ଅନୁଯାୟୀ ଯଦି ଏ ବର୍ଷ ବି ଧାନ ଚାଷ କରିବା, ତାହେଲେ ଆମେ ନିହାତି 20 କୁଇଣ୍ଟାଲ ପାଇବା। ଆଉ 20 କୁଇଣ୍ଟାଲରୁ ଯଦି ଆମେ 15 କୁଇଣ୍ଟାଲ ରଖିବା, ଆଉ 5 କୁଇଣ୍ଟାଲ ବିକିବା, ଆଉ କୁଇଣ୍ଟାଲ ପିଛା ଯଦି 1450 70,000 ନିହାତି ଆମେ ପାଇବା, ତେଣୁ ଆମକୁ ଏ ବର୍ଷ ବି ସେଇ ଅନୁଯାୟୀ ଭଲ ଚାଷ କରିବା ପାଇଁ ପଡ଼ିବ। ଏ ବର୍ଷ ତାହେଲେ ବାଡ଼ିରେ କ'ଣ କରିବା? ହଁ, ଯେହେତୁ ଆମର ଘରେ ଛୋଟ ଛୁଆ ଅଛି, ଏ ବର୍ଷ ଆମେ ପୁଇ କରିବା, ଝୁଡ଼ଙ୍ଗ କରିବା, ଗାଜର କରିବା, ଶାଗ ଅଧିକ ପରିମାଣରେ କରିବା, ଜହ୍ନି କରିବା, ଏମିତି ଚାଷ କରିବା ପାଇଁ ପଡ଼ିବ। ହଁ, ଯେହେତୁ ଆମର ଏଇ ସଜ ପନିପରିବାରେ ପୋଷଣ ଯେହେତୁ ଅଧିକ ପରିମାଣରେ ଅଛି, ତେଣୁକି ଆମେ ତ ନିଜେ ଖାଇବା ପାଇଁ ଆମେ କରୁଛନ୍ତି, ତେଣୁକି ଏଗୁଡ଼ା ସବୁ ଆମେ ଚାଷ କରିବା। ଗତ ବର୍ଷ ଯେଉଁ ଝୁଡ଼ଙ୍ଗ, ବିମ୍, ମଟର ଏଗା ଅଧିକ କିରି ଲଗେଇଥିଲ ବୋଲି ସିନା ଅଧିକ ପଇସା ପାଇଲ, ଏଥର ଯଦି କମ୍ ଲଗେଇବ କହୁଛ, ତାହେଲେ ବେଶୀ ପଇସା କେଉଁଠୁ ପାଇବ? ବହୁ ଠିକ୍ କହୁଛନ୍ତି, ଗତ ବର୍ଷ ଯେତିକି ଜିନିଷ ଲଗେଇଥିଲ ସେଗୁଡ଼ା ସବୁ କିଛି ନଗ, ତା'ପରେ ପଇସାଟା କେଉଁଠୁ ଆସିବ? ଆଉ ସେ ଜିନିଷ ନ ନଗେଇଲେ ଗତ ବର୍ଷ ଯେଉଁ ମୋ ଦେହ ଖରାପ ହେଇଥିଲା, ପନିପରିବା ବିକ୍ରି ବିକିଲ ବୋଲି ସିନା ଖର୍ଚ୍ଚ ହେଲା। ହଁ ହଁ, ଗତ ବର୍ଷ ଯେଉଁ ଏହାର ଦେହ ଖରାପ ହେଇଥିଲା, ଚାଷ କରିଥିଲେ ବୋଲି ସିନା ପଇସାଟା ଖର୍ଚ୍ଚ ହେଲା। ମା ଠିକ୍ କହୁଛନ୍ତି, ଏ ବର୍ଷ ଟିକେ ବେଶିକି ଚାଷ କରିବା। ଯେଉଁ ଖାଉଛ ଡାଲି ଝୁଡ଼ଙ୍ଗ ବା ବେଶିକି କରିଥିଲେ ବୋଲି ସିନା ରଖିଥିଲେ ବୋଲି ସିନା ଏଇନା ଖାଉଛ, ଏଥର କରିବ ନାଇଁ କି? ହଁ ହଁ, ବୋଉ ଏସବୁ ବେଶୀ କରି କରିବା ନା, ଆଉ ଡାଲି ନହେଲେ କରିପାରିବା। ହଉ ହଉ, ଯେହେତୁ ତମେ ସମସ୍ତେ କହୁଛ ଏ ବର୍ଷ ଅଧିକ କରିବା, କିନ୍ତୁ ଏଥର ଟିକେ କୁକୁଡ଼ାର ପରିମାଣଟା ଆମେ ବଢ଼େଇଦେବା, ଆଉ ଆମେ ସମସ୍ତେ ଖାଇବା, କୁଣିଆ ଫୁଣିଆ ଆସିବେ, ଆଉ ତେଣୁ କୁକୁଡ଼ା ଟିକେ ଅଧିକ ରଖିବା ଏଥର। ଏ ବର୍ଷ ଅଧିକ କିରି କୁକୁଡ଼ା ରଖିବା, ଯେହେତୁ ଛୁଆ ଛୁଆ ବି ଅଣ୍ଡା ଅଣ୍ଡି ଖାଇପାରିବେ, ଆଉ ନୂଆ ବନ୍ଧୁ ୟାକୁ ଯଦି ଆସିବେ ତ ସେଇଠୁ ଗୋଟେ ମାରିକିରି ହେଲେ ବି ଆମେ ଦେଇପାରିବା। ଆଉ
ତମେ ବି ଭାଉଜ ଗୋଟେ ସତ କଥା ଆଉ ହଁ ଆଉ ଗୋଟେ କଥା କହୁଥିଲି ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ ସେଠି ଦେଖା ହେଇଥିଲା ଛତୁ ଚାଷ ବିଷୟରେ ଦେଖିଥିଲୁ ଏ ବର୍ଷ ଯଦି ଛତୁ ଚାଷଟା ଟିକେ କରିତେ ହଁ ଠିକ୍ କଥା ତୁ ମନେ ପକେଇଦେଲୁ ଆମର ଛତୁ ଚାଷ ବି କରିବା ଆଉ ଛତୁ ଆମକୁ ଖାଇବା ପାଇଁ ମିଳିବ ଭଲ ବିକ୍ରି ମଧ୍ୟ ଆମେ କରିପାରିବା ସେ ଭଲ ବି ଲାଭ ହବ ବିକ୍ରି କରି ଯେଉଁ ପଇସାଟା ସଞ୍ଚୟ କରି ରଖିବା ଅଭାବ ସମୟରେ ଖର୍ଚ୍ଚ କରିବା ନହେଲେ କାହା ଦେହ ଖରାପ ହେଲେ ଆମେ ସେ ଟଙ୍କା ଖର୍ଚ୍ଚ କରିବା ଗତ ବର୍ଷ ଯେଉଁ ଏସ୍ଏଚ୍ଜିରୁ ପଇସା ଆଣିଥିଲେ ଏ ବର୍ଷ କେଉଁଠୁ ଆଣିବ ଏ ବର୍ଷ ବି ସେମିତି ଆମେ ସେ ଏସ୍ଏଚ୍ଜିରୁ ଆଣିବୁ ଗତ ତ ଯେଉଁ ଏସ୍ଏଚ୍ଜିରୁ ଆଣିଥିଲ ଧାନ ହବ ଧାନ ବିକ୍ରି ଆମେ ଶୋଇଦେବ ଆଉ ଆଜି ଯେଉଁ ଆମେ ଆଲୋଚନା କଲେ ଏଥିରେ ଆମେ କେତେ କ'ଣ ଲାଭ ହବ ସେଥିରେ ମୁଁ ହିସାବ କଲି ଦେଖ କହୁଛି ଧାନ ଚାଷ ବାବଦରେ ସାର ବାବଦକୁ 950 ଟଙ୍କା ବଞ୍ଚିବ ଧାନ ବିକ୍ରି ପାଇଁ 7,000 ଟଙ୍କା ପନିପରିବା ଚାଷ ପାଇଁ 5,000 କୁକୁଡ଼ା ଚାଷ ପାଇଁ 7,000 ମିନିମମ୍ର ସବୁ 20,000 ଟଙ୍କା ବଞ୍ଚିବ କିପରି ଭାବରେ ଗୋଟିଏ ପରିବାରର ଅଭାବ ସମୟରେ ଆବଶ୍ୟକ ଖାଦ୍ୟ ପାଇଁ ଉପାୟ ବାହାର କରିବା ପରିବାରର ସମସ୍ତ ସଦସ୍ୟ ଏକତ୍ର ବସି ଆଲୋଚନା କରି କେଉଁ ଉପାୟଗୁଡ଼ିକ ଘର ପାଇଁ ଦରକାର ତାହା ବାଛିବା ବିଭିନ୍ନ ପ୍ରକାର ଚାଷ ଯଥା କୁକୁଡ଼ା ପାଳନ ପାକଶାଳା ବଗିଚାରେ ବର୍ଷର ବିଭିନ୍ନ ସମୟରେ ପନିପରିବା ଚାଷ କରି ଘରେ ଖାଇପାରିବା ପରିବାରରେ ଅର୍ଥକାରୀ ଫସଲ ଚାଷ କରିବା ଯେପରିକି ଛତୁ ଚାଷ ସେଥିରୁ ହେଉଥିବା ଆୟକୁ ଆମେ ଅଭାବ ସମୟ ପାଇଁ ସଞ୍ଚୟ କରିବା ଖାଦ୍ୟଶସ୍ୟ ଯଥା ଧାନ ଝୁଡ଼ଙ୍ଗ ଆଦିକୁ ଅଭାବ ସମୟ ପାଇଁ ଭଲ ଭାବରେ ସାଇତି ରଖିବା ଚାଷ କାର୍ଯ୍ୟରେ କମ୍ ଖର୍ଚ୍ଚରେ ହେଉଥିବା ଉପାୟଗୁଡ଼ିକୁ ଆପଣେଇବା ଏବଂ ଅଧିକ ଖର୍ଚ୍ଚ ହେଉଥିବା ରାସାୟନିକ ସାର ଔଷଧ କିଣା ଖର୍ଚ୍ଚକୁ ଅଭାବ ସମୟ ପାଇଁ ସଞ୍ଚୟ କରିବା ଉଦାହରଣ ସ୍ୱରୂପ ହାଣ୍ଡି ଖତ ତିଆରି କରିବା ଓ ଜୈବିକ ଉପାୟରେ ବିହନ ବିଶୋଧନ କରିବା ଏବଂ କନୱିଡର ବ୍ୟବହାର କରି ଶ୍ରମ ବାବଦରେ ହେଉଥିବା ଖର୍ଚ୍ଚକୁ କମ୍ କରିବା ଓ ତାହେଲେ ଉଠ ଯିବା ମୋତେ ଭୋକ ବୁଝିଲାଣି ମୋର ବହୁତ କାମ ଅଛି ଗୋଟେ